ପାଞ୍ଚ ଛଅ ବର୍ଷ ହେଲା ପାଣି ସମସ୍ୟାରେ ରହିଛୁ, ବହୁତ ଅସୁବିଧାରେ ରହିଛୁ ଆମ ଏଁସଡ଼ା ସାହିରେ। ଆଉ ଜାହିରାଗଡ଼ା ବୋଲି ଜାଗା ଅଛି, ସେଇଠି ଟ୍ୟାଙ୍କ ଗୋଟେ ତିଆରି ହେଇଛି, କିନ୍ତୁ ସେଇ ଟ୍ୟାଙ୍କର ପାଇପ୍ ସପ୍ଲାଇ ଭଲ ହୋଇନାହିଁ। ଆଉ ଖାଲି ଅଯଥା ଖାଲି ଏଠି ସେଠି ଟିକେ ପାଇପ୍ ଲଗାଯାଇଛି, ଆଉ ଆମ ଲମ୍ବା ସାହିରେ ଏପର୍ଯ୍ୟନ୍ତ ପାଇପ୍ ସଂଯୋଗ କରାଯାଇନାହିଁ। ସେହି ପାଣି ଆଣି ସେ ତାଣା ସୀମାରେ ଯେଉଁ ପାଇପ୍ ଲଗାଯାଇଛି ସେଇଠି ସଂଯୋଗ କରାଯାଇଛି। ଆଉ ତେଣୁକରି ଭେଲଡବ୍ଲୁ ପାଖକୁ ଆମେ ଦରଖାସ୍ତ ଦେଇଥିଲୁ, ଭେଲଡବ୍ଲୁ ଗିରିଘାଟି ପଞ୍ଚାୟତରେ ସବୁ କଥା ସବୁ ମାନେ କାଗଜପତ୍ରକୁ ସବୁ ପକାଇ ରଖି ଆଉ ସେ ଖାଲି ସାନ୍ତ୍ୱନା ଦେଉଛି, ହଁ ପାଣି ଦିଆଯିବ। ମଝିରେ ଦୁଇ ମାସ ହେଲା ଗୋଟେ ଟ୍ୟାଙ୍କର ଦ୍ୱାରା ସେ ଦେଉଥିଲେ, ଏଇ 16 ତାରିଖରୁ ବୋଧେ ବନ୍ଦ ହେଇଯାଇଛି, ପାଣି ବନ୍ଦ ହେଇଯାଇଛି ସେଇଟା। ଆଉ ବର୍ତ୍ତମାନ ଆମେ ଏକ କିଲୋମିଟର ଯାଇ ପାଣି ନିଆ ଚାଲିଛି ଆମର, ଆଉ ଏପର୍ଯ୍ୟନ୍ତ ସେ ପାଇପ୍ ସଂଯୋଗ ହେଇନାହିଁ। ଆଉ ସେ ଆମର ସେ ଟ୍ୟାଙ୍କ କାମଟି ବୋଧେ ରାୟରଙ୍ଗପୁରର ଠିକାଦାର କିଏ ଜଣେ ନେଇଥିଲେ, ସେ ଏପର୍ଯ୍ୟନ୍ତ ଆମର 8 ନମ୍ବର ୱାର୍ଡ଼ରେ ଯେତେ ଜାଗାରେ ପାଇପ୍ ସପ୍ଲାଇ ହେବା କଥା 8-9 ନମ୍ବର ଦୁଇ ଜାଗାକୁ ସପ୍ଲାଇ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ପାଇପ୍ ସଂଯୋଗ ହେଇନାହିଁ। ଆଉ ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ ରାସ୍ତାଘାଟ ବି ଅସୁବିଧା ଅଛି। ଆମେ ସେ ଆମ ଭିଏଲଡବ୍ଲୁ କହିଲେ ଯେ ତୁମେ ବିଡ଼ିଓ ପାଖକୁ ଯାଅ, ବିଡ଼ିଓ କହିଲେ କ'ଣ ନା ଯେ ଇଏ କଲେକ୍ଟରକୁ ଦିଅ ଦରଖାସ୍ତ, ତ ଆମେ ଏବେ ସୁଦ୍ଧା କଲେକ୍ଟରକୁ ମଧ୍ୟ ଦରଖାସ୍ତ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ପ୍ରଥମ ଯୋଜନା ହେଉଛି ଗାଁକୁ କାମ ଓ ମାଆକୁ ସମ୍ମାନ, ସେଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ଜନକଲ୍ୟାଣ ଯୋଜନା ବି କରୁଛନ୍ତି। ହେଲେ ଗ୍ରାମାଞ୍ଚଳର ପ୍ରଶାସନ ଓ ଜନପ୍ରତିନିଧି ଏଥିପ୍ରତି ଧ୍ୟାନ ନ ଦେଇ କେବଳ ନିଜ ପକେଟ୍ ଗରମ କରିବା ପାଇଁ ସରକାରଙ୍କ ଯୋଜନାକୁ ପଣ୍ଡ କରିଦେଉଛନ୍ତି, ଯାହାଫଳରେ ଗ୍ରାମବାସୀମାନେ କୌଣସି ଯୋଜନାର ସୁଫଳ ପାଉନାହାନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଗିଦିଘାଟି ପଞ୍ଚାୟତର ହେଁସଡ଼ା ଗ୍ରାମରେ, ଯାହାକି ଏଠାରେ 300ରୁ ଉର୍ଦ୍ଧ୍ୱ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କାହିଁକି ନା ଗ୍ରାମର କିଛି ଘରକୁ ପାଣି ପାଇପ୍ ଯୋଗାଇ ଦିଆଯାଇଥିବା ବେଳେ ଉପର ସାହିକୁ ପାଣି ପାଇପ୍ ବିଛାଯାଇନାହିଁ, ତେଣୁ ଗାଁ ଲୋକମାନେ ବହୁ ଦୂରକୁ ପାଣି ଆଣିବାକୁ ଯାଉଛନ୍ତି। ସେପଟେ ପାଣି ଅଭାବରୁ ଗାଁର ଆବାଳ ବୃଦ୍ଧ ବନିତା ଶୌଚ ଯାଇ ନପାରି ଏଠି ସେଠି ରାସ୍ତା କଡ଼ରେ ମଳତ୍ୟାଗ କରୁଛନ୍ତି। ଏପରିକି ଗ୍ରାମରେ 2ଟି ନଳକୂପ ଥିଲେ ବି ଗୋଟିଏ ଅଚଳ, ଆଉ ଗୋଟିଏରୁ କାଦୁଅ ମୁରମ ନାଲି ପାଣି ବାହାରୁଛି, ତେଣୁ ସେହି ପାଣି ପିଇବା ଫଳରେ ଲୋକମାନେ ଜ୍ୱର ଓ ଝାଡ଼ାରେ ଆକ୍ରାନ୍ତ ହେଉଛନ୍ତି। ତେବେ ଖରାଦିନେ ପଞ୍ଚାୟତ ତରଫରୁ 2 ମାସ ହେଲା ପାଣି ଟ୍ୟାଙ୍କରରେ ପାଣି ଯୋଗାଇ ଦେଉଥିଲେ, ହେଲେ ରଜ ପର୍ବ ପରେ ତାହା ମଧ୍ୟ ବନ୍ଦ କରିଦେଇଛନ୍ତି। ଏପରିକି ବିଡ଼ିଓ ଓ ସରପଞ୍ଚଙ୍କ ପାଖରେ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ, ତେଣୁ ଏହି ଗ୍ରାମର ସମସ୍ୟାକୁ ବିଚାରକୁ ନେଇ ତଦନ୍ତ କରିବା ପାଇଁ ଦାବି କରିବା ସହ ନୂତନ ନଳକୂପ ସ୍ଥାପନ, ସୋଲାର ପମ୍ପ ମରାମତି ଏବଂ ଘରକୁ ଘର ପାଇପ୍ ଯୋଗେ ପାଣି ପହଞ୍ଚାଇବା ନିମନ୍ତେ ଗ୍ରାମବାସୀମାନେ ଦାବି କରିଛନ୍ତି। ଏଠି ମୁଁ ଯେବେଠୁ ଆସିଛି ଭାଇକି ମୁଁ ସେବେଠାରୁ ମୁଁ ବହୁତ ଇଏର ସମ୍ମୁଖୀନ ହେଉଛି, ବିଶେଷ କରି ପାଣି ଆଉ ପାଣିର ରାସ୍ତା ଏସବୁ ଆମର ବିଶେଷ କରି ଅସୁବିଧା ଅଛି। ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ନାଇଟ୍ ଅନ୍ଧାର, ଆମର ଏଠି ସୋଲାର ଲାଇଟ୍ ଗୋଟେ ଗୋଟେ ମଝିରେ ଦେଲେ ବହୁତ ସୁବିଧା ହୁଅନ୍ତା, ପାଣି କିଛି ସୁବିଧା କରିଦେଲେ ବହୁତ ଭଲ ହୁଅନ୍ତା। କାହିଁକିନା ବହୁତ ଜଣ ଗ୍ରାମବାସୀ ଏଠି ଆମେ ଅଛୁ, ପାଣି ପାଇଁ କିଲୋମିଟର ଚାଲିକି ଆସୁଛୁ, ପାଣି ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ, ରାସ୍ତା ବି ଭଲ ନାହିଁ। ଆଉ ଏଠି ଆମର ଗ୍ରାମବାସୀମାନଙ୍କର କାହା ଘରେ ଲାଟ୍ରିନ୍ ନାହିଁ, କାହାର ରୋଗରେ ପଡ଼ିଛନ୍ତି ଛୁଆମାନେ, ସେମାନଙ୍କୁ କିଛି ସୁବିଧା ମିଳୁନି, ଏସବୁ ଆମେ ସବୁ ଫେସ୍ କରୁଛୁ। ଆଉ ଆମେ ଚାହୁଁଛୁ ଯେ ଆମ ଏଇ ହେଁସଡ଼ା ଗ୍ରାମରେ କିଛି ଉନ୍ନତିକରଣ ହେଉ, ଗ୍ରାମସଭା ହେଉ, ଏଠି ଆମ ଗ୍ରାମସଭା ବିଲକୁଲ ହେଉନାହିଁ, ତେଣୁ ଗ୍ରାମସଭା ବସିଲେ ଆମେ ସବୁକିଛି ଆମର ଯାହା ଅସୁବିଧା ସେଠି ଆମେ କହିବୁ ଏବଂ ଆମ ସେ ଅସୁବିଧାକୁ କିପରି ଆମର ସମାଧାନ କରାଯିବ ସେ ବିଷୟରେ ଆମକୁ ଟିକେ ଜଣାଇବେ, ଆମେ ସେଇଆ ହିଁ ଚାହୁଁଛୁ। କାହିଁକି ନା ଆମେ କିଛି ଜାଣିପାରୁନୁ ଆମ କ'ଣ କ'ଣ ସୁବିଧା ଆମକୁ ଦିଆହେଉଛି, ସରକାର ବହୁତ କିଛି ସୁବିଧା ଦେଉଛୁ, ଆମେ ତ ଜାଣିଛୁ ଖବରରେ ପଢ଼ୁଛୁ, କିନ୍ତୁ ସେ ସୁବିଧା ଆମ ପାଖକୁ ବିଲକୁଲ ପହଞ୍ଚୁ ନାହିଁ, ତେଣୁ ଆମେ ଚାହୁଁଛୁ ଆମକୁ କିଛି ସୁବିଧା ଦିଆଯାଉ। ବ୍ଲକ୍ ତରଫରୁ ଆମକୁ ବିଡ଼ିଓଙ୍କୁ ଜଣାଇଛୁ, ସବ୍ କଲେକ୍ଟରଙ୍କୁ ଜଣାଇଛୁ, ଆମେ ଲିଖିତ ଆକାରରେ ବି ଦେଇଛୁ ପାଣି ପାଇଁ, ସେସବୁ ଏପର୍ଯ୍ୟନ୍ତ କିଛି କାମ ହୋଇପାରୁନି। ଆଉ ଆମ ନଳକୂଅ ବି ଖଣ୍ଡେ ନାହିଁ ଯେ ଆମେ ଏତେ ଦୂରକୁ ଚାଲିକି ଆସିକି ପାଣି ନେଉଛୁ, ସମସ୍ତେ ସେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଁ ସେମିତି ହେଇଛି, ହେଲେ ବି ଆମକୁ କିଛି ସେମିତି ଏତେ ସୁବିଧା ହେଇପାରୁନି।
ସୁବିଧା ହେଇପାରୁନି କିଛି। ସୋଲାର ଅଛି କିନ୍ତୁ ସେ ସୋଲାର କିଛି କାମ କରୁନି, ଭାଙ୍ଗିକି ପଡ଼ିଛି, ସେଟା ରିପେୟାର ବି ହେଉନି। ଖାଲି କେତେବେଳେ କେମିତି ଗାଁ ଲୋକ ସେଟାକୁ ରିପେୟାର କରୁଛନ୍ତି, ଆଉ ତାହା ଟିକେ ଥରେ ଥରେ ଚାଲୁଛି, ବାଦ ବାକି ସମୟ ସେଟା ଏକଦମ ଖରାପ ହେଇକି ରହୁଛି। ଆମେ କିଲୋ 1 କିଲୋମିଟର ହେବ ଆମେ ପାଣି ନେଇକି ଯାଉଛୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ।